ନା ମୋ ଧନ ସେମିତି କୁହନି ଶୁଣ, ଏମିତି କହିଲେ ମୋତେ କାନ୍ଦ ଲାଗିବ, ମୁଁ କାନ୍ଦିବି। ବାଲ୍ଟିଏ ସିଙ୍ଘାଣି ବହିବ ମୋର, ତାପରେ ତମେ ନାମ ନବ। ଜମା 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 ସେମିତି କଥାବାର୍ତ୍ତା କରନି ମୋ ସହିତ। ଓହୋ ବାବା, ମୁଁ ତମକୁ ଭୁଲିବି କ'ଣ ପାଇଁ? ତମେ କ'ଣ ଭୁଲିବା ବସ୍ତୁ? ତମର ପୁରା ଏଡ଼େ ଲମ୍ବା ହୃଦୟଟା ରଖିଛ, ସେ ଲମ୍ବା ହୃଦୟଟାକୁ ନେଇକି ମୁଁ ଖାଲି ଗାଧିଲୁ ଗାଧିଲୁ ହେଉଛି, ଆଉ ତମକୁ ମୁଁ କ'ଣ ଭୁଲିବି କିଲ? ନା ନା, ତମକୁ ମୁଁ ଭୁଲି ପାରୁନି। ନାଇଁ ଲୋ ଧନ, ମୁଁ ତମକୁ ଭୁଲିନି, ମନେ ରଖିଛି। ଓହୋ ମୋ ସୁନା ଧନ, ମୁଁ ତମକୁ ମନେ ରଖିଛି ବାବା। ଯେହେତୁ ଆଜି ବ୍ରେକଅପ୍ ହେଇଗଲା, ଚାଲ ଟିକେ ଆମେ ସମସ୍ତେ ମିଶିକି ଗାଧିଲୁ ଗାଧିଲୁ ହବା। ମାନେ ଆଜି ଖୁସିରେ ମୁଁ ତମମାନଙ୍କୁ ଗୋଟେ ଆଇଟମ୍ ଶିଖେଇବି। ଆଇଟମ୍ ନାଁ ହେଲା ମିଠା ଖଟା, ଖଟା ମିଠା ପନିର, ହେଲା। କାଗଜ କଲମ ଆଣ, ଲେଖିକି ରଖିବ, ଆଣ। ମିଠା ଖଟା, ଖଟା ମିଠା ପନିର ପାଇଁ ଆବଶ୍ୟକୀୟ ଉପକରଣ ହେଉଛି କଦଳୀଟା, ଆଉ ପନିର ମାନେ ତ ଆଗ ପନିର ଦରକାର, ପନିର ଆଇଟମ୍। ବୟଫ୍ରେଣ୍ଡ ସହିତ ଟିକେ ବୁଲାବୁଲି କରି ଲା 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 ଲା।